ଯୋଉଦିନ ବି କୋଉଠିକି ଯିବାର ଥିବ ଆଉ ତରବରରେ ଭାବିବେ ଶାଢ଼ୀଟି ଯେମିତି ହଉ ଭଲସେ ପିନ୍ଧିକି ବାହାରି ଯିବି ଦେଖିବେ ସେଇଦିନ ଆପଣଙ୍କର ସବୁ ଗଡ଼ବଡ଼ ଗୁଡ଼ା ହବ। ଆଉ ଜମା ଶାଢ଼ୀଟି ଭଲସେ ପିନ୍ଧି ହବନି ଆଉ ତରବରରେ କିଛି କାମ ବି ଭଲ ହବନି। ଏଇ ଆମ ଘର ପାଖରେ ଜଣେ ନାନୀଙ୍କ ଘରେ ଆଜି ପୂଜା ଥିଲା। ମା କହିଲେ ଜଲ୍ଦି ଟିକେ ବାହାରିବୁ ଆଉ ଯିବା ବୋଲିକିନି। ତ ମା ପୁଣି ମୋତେ ଟାଇମ୍ ଦେଇଦେଲେ କି ତୁ 5 ମିନିଟ୍ ଭିତରେ ଯେମିତି ବି ହଉ ବାହାରିବୁ। ମୁଁ ବାହାରି ସିନା ଗଲି କିନ୍ତୁ ମୋର ସୁନା ମୁଦିଟି ଗଳିକି ପଡ଼ିଗଲା ଗଡ୍ରେଜ୍ ତଳେ। ତାପରେ କୁହନ୍ତୁନି 5 ମିନିଟ୍ରେ ମାଙ୍କ କଥା କହିବା ଅନୁଯାୟୀ ବାହାରିକି ସିନା ଚାଲିଗଲି ପୂଜା ଜାଗାକୁ କିନ୍ତୁ ମୋ ମନଟା କେବଳ ମୋ ଗଡ୍ରେଜ୍ ତଳେ ଥାଏ କି ମୋ ମୁଦିଟା ମୁଁ ଗଲେ କେମିତି କାଢ଼ିବି। ପୁଣି ଭାବୁଥାଏ ହଉ ଘରେ ତ ଅଛି କିଛି ତ ହେଇନି କିନ୍ତୁ ଯାହାହେଲେ ବି ମନଟା ମୋ ମୁଦି ପାଖରେ ହିଁ ଥାଏ ସୁନା ମୁଦିଟା ନା। ଘରକୁ ଜଲ୍ଦି ଜଲ୍ଦି ଆସିଗଲି ଗଡ୍ରେଜ୍ ତଳୁ ମୁଦିକୁ କାଢ଼ି ନେଲି ତାପରେ ଯାଇକି ଟିକେ ଶାନ୍ତିରେ ନିଶ୍ୱାସ ନେଲି। ତାପରେ ଗୋଟେ ବଢ଼ିଆ ମଜା ଜିନିଷଟେ ମୋ ସାଥିରେ ହେଇଛି। ଜଣେ ବୁଢ଼ୀ ଆସିଥିଲେ, ବୁଢ଼ୀ ଆଈ ଜଣେ ଆସିଥିଲେ। ସିଏ କହୁଛନ୍ତି ମୋ ଶାଶୁଙ୍କୁ କହୁଛନ୍ତି ଗତ ମାସ ମୁଁ ଆକୁ ଦେଖିଥିଲି ଇଏ ଛୋଟଟେ ଥିଲା, ଏଇ ମାସ ଇଏ ଟିକେ ବଡ଼ ହେଇଯାଇଛି। ଦିନ ଯାକ ସେଇ କଥା ଭାବିକି ହସିଲି। ହଉ ଆଜି ପାଇଁ ଏଇଠି ରହୁଛି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓ।